ଦର୍ଶକ ବନ୍ଧୁ, ଆମ ଶାସ୍ତ୍ରରେ ଗୋତ୍ରର ବହୁତ ମହତ୍ତ୍ୱ ରହିଛି। ଖାସ୍ କରି ପୂଜା ପାଠ ଏବଂ ବିବାହ ସମୟରେ ଗୋତ୍ର ବିଷୟରେ ଜାଣି ରଖିବା ନିହାତି ଜରୁରୀ। ହିନ୍ଦୁ ପ୍ରଥା ଅନୁସାରେ ଯଦି କାହାକୁ ବିବାହ କରୁଛନ୍ତି, ତେବେ ଗୋତ୍ର ନ ଜାଣି କରନ୍ତୁ ନାହିଁ। ଯଦି ଝିଅ ଏବଂ ପୁଅ ଗୋଟିଏ ଗୋତ୍ରର ହୋଇଥାନ୍ତି, ତେବେ ବିବାହ ହୋଇନଥାଏ। ତେବେ ଆସନ୍ତୁ ଜାଣିବା କାହିଁକି ଗୋତ୍ରକୁ ଆମ ସମାଜରେ ଏତେ ମହତ୍ତ୍ୱ ଦିଆଯାଇଥାଏ। ହିନ୍ଦୁ ଧର୍ମରେ ଯଦି ଗୋଟିଏ ଗୋତ୍ରର ପୁଅ ଏବଂ ଝିଅ ହୋଇଥାନ୍ତି, ତେବେ ସେମାନଙ୍କ ବିବାହ ହୋଇନଥାଏ। କାରଣ ଆମ ଧର୍ମରେ ଗୋଟିଏ ଗୋତ୍ରରେ ଲୋକେ ଭାଇ ଭଉଣୀ ଗଣାଯାଆନ୍ତି। ଏଥିପାଇଁ ସେମାନେ ସ୍ୱାମୀ ସ୍ତ୍ରୀ ହୋଇପାରିବେ ନାହିଁ। ଯଦି ଗୋଟିଏ ଗୋତ୍ରରେ ବିବାହ କରୁଛନ୍ତି, ତେବେ ଜନ୍ମିତ ସନ୍ତାନ ଭିତରେ କିଛି ବିକୃତି ଆସିଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଗୋଟିଏ ଗୋତ୍ରରେ ବିବାହ କରାଯାଇନଥାଏ। ହିନ୍ଦୁ ଧର୍ମରେ ଯେତେବେଳେ ପୁଅ ଝିଅଙ୍କ ବିବାହ କରାଯାଇଥାଏ, ସେତେବେଳେ ଗୋଟିଏ ନୁହେଁ, ତିନୋଟି ଗୋତ୍ରକୁ ଛାଡ଼ି ବିବାହ କରାଯାଇଥାଏ। ମା, ବାପା ଏବଂ ଜେଜେମାଙ୍କ ଗୋତ୍ରକୁ ଛାଡ଼ିବା ପରେ ଆଉ ଯେଉଁ ଗୋତ୍ର ରହିଥାଏ, ସେଇ ଗୋତ୍ରରେ ବିବାହ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ଦ ଆର୍ଥ ଖବର।